କିଛି ନାହିଁ ମୁଁ ଟିକେ ସେ ତାଙ୍କର ଯୋଉ ଅପ୍ସରା ମାନେ ବା ଚିତ୍ରସେନ ଜଳ କ୍ରୀଡ଼ା କରୁଥିଲେ ମୁଁ ଟିକେ ଦେଖିଲି ଟିକେ ଠିଆ ହେଇକି ଦେଖିଦେଲେ କିଛି ଅସୁବିଧା ହେଇଥିଲା ଏଥିରେ ଅସୁବିଧା କ'ଣ ହେଇଛି ତାହେଲେ ସ୍ୱାମୀ ଯଦି ଚାହିଁବ ଏଇ ସାମାନ୍ୟ ଅପରାଧରେ ଗୋଟେ ସ୍ତ୍ରୀକୁ କଠୋର ଦଣ୍ଡ ଦେଇପାରିବ କି ତା ନାହିଁ କିଛି ଅପରାଧ କରିନାହାନ୍ତି ସେ ରେଣୁକା ଆସିକି ପହଞ୍ଚନ୍ତି ସାଥେ ସାଥେ ପରଶୁରାମ ଡାକିଛନ୍ତି ପରଶୁରାମ ମୋର ତାଙ୍କର ଚାରୋଟି ମଧ୍ୟ ପୁତ୍ର ଥିଲେ ହଳରାମ ବଳରାମ ନୀଳରାମ ପରଶୁରାମ ହଳରାମ ବଳରାମ ନୀଳରାମ ପରଶୁରାମ ଏ ଚାରି ପୁଅକୁ ଡାକିଲେ କହିଲେ ମୋ କଥା ଶୁଣ ସମସ୍ତେ ବର୍ତ୍ତମାନ ମୁଁ ଚାହୁଁଛି ତୁମ ମାତାଙ୍କୁ କିଏ ହାଣି ପାରିବ ଯିଏ ହାଣି ପାରିବ ସିଏ ମୋର ପ୍ରକୃତ ପୁତ୍ର ହବ ତାହେଲେ କେଉଁ ବାପା କୁହେ ମାତାଙ୍କୁ ହାଣିବା ପାଇଁ ଆଜି ଜମଦଗିରି କାହିଁ କହିଛନ୍ତି କ'ଣ ତାଙ୍କର ଅପରାଧ ହେଇଛି କିଛି ନାହିଁ ଗୌତମ ଅହଲ୍ୟାଙ୍କର ଅପରାଧ କ'ଣ ଦେଖିଲେ ତାଙ୍କୁ ଅଭିଶାପ ଦେଲେ କିଛି ନାହିଁ କିନ୍ତୁ କିଛି ସମୟ ଦେଇଛନ୍ତି ତାଙ୍କୁ ଆଶ୍ୱାସନା ଦେଇଛନ୍ତି ସେ ଭଗବାନଙ୍କର ପ୍ରେମରେ ବଞ୍ଚିଯାଏ ଭକ୍ତିରେ ବଞ୍ଚିଯିବା ପାଇଁ ତେଣୁ ଜମଦଗିରି ଯେତେବେଳେ ଆଦେଶ ଦେଇଛନ୍ତି କହିଲେ ପରଶୁରାମ ତୁମେ ମାରିପାରିବ ହଳରାମ ମାରିପାରିବ ନା ବଳରାମ ମାରିପାରିବ ନା ନୀଳରାମ ମାରିପାରିବ ନା ନା ମାଙ୍କୁ ଆମେ କେବେ ମାରିପାରିବୁନୁ ପରଶୁରାମ ଡାକିଲେ ପରଶୁରାମ ତୁ ହେଉଛୁ କ୍ଷତ୍ରିୟ ବୀରପୁର ବୀର ପୁରୁଷ ତୁ ମାରିପାରିବୁ ନା ବାପା ମାରିଦେବି ମାରିଦେବାଟା କିଛି ବଡ଼ କଥା ନୁହଁ ତୁ ଗୋଟେ ଜୀବକୁ ମାରିଦେବୁ କେତେ ସମୟ ଲାଗୁଛି ସେଟା ବଡ଼ କଥା ନୁହଁ କିନ୍ତୁ ମା ଜନ୍ମଧାରୀ ମା ମୋର ସିଏ ଆଜି ବଞ୍ଚିଛି ତାକୁ ମୁଁ ମାରିଦେବି ଦୁନିଆର ମାଆର ମର୍ଯ୍ୟାଦା କେତେ ମାଆର ପରନ୍ତ କାନି ତଳେ ଯଦି ପିଲାଟି ରହିଛି ସେ ସାରା ବିଶ୍ୱକୁ ଜୟ କଲା ପରି ଲାଗୁଛି ତେଣୁ ପିଲା ଯଦି ମା ବୁଢ଼ୀ ହେଇଥାଏ ପୁଅ ତା ପାଖରେ ବୁଢ଼ା ହେଇଯାଇଥାଏ ତାହେଲେ ପୁଅ ମା ମଧ୍ୟ କହିବ ମୋ ପୁଅଟା ଟୋକାଟା ତେଣୁ ମରିଗଲେ ଦୁଃଖରେ ସୁଖରେ ମଧ୍ୟ କାନ୍ଦିବେ କିଏ କେବଳ ମା କାନ୍ଦିବ ସମସ୍ତେ କାନ୍ଦିବେ ଟିକେ କୋଡ଼ିଏ ବେଳେ ଦିନେ ଦୁଇ ଦିନ ଦଶ ଦିନ ଏଗାର ଦିନ ବାର ଦିନ କାନ୍ଦିବେ କିନ୍ତୁ ମା କ'ଣ କରିବ ଯେ ଗର୍ଭକୁ ଧାରଣ କରିଛି ସେ ଅନେକ ଦିନ କାନ୍ଦିବ ମରିଲା ଯାକେ କାନ୍ଦିବ ଟିକା ଗୋବିନ୍ଦ ତନ୍ଦ୍ର ଗୋଟିଏ ପରିବେଷଣ କରିବା ଭକ୍ତିର ହୃଦୟରେ ଭକ୍ତିକୁ ଆଣିବା ଭକ୍ତି କିପରି ଆସିବ ଯେଉଁ ଭକ୍ତି ଭାବରେ ଭଗବାନ ତରଳି ଯାଇଛନ୍ତି ଯେତେବେଳେ ହୃଦୟ ସ୍ପନ୍ଦନ ହେଇଯିବ ରୋମ ଟାଙ୍କୁରି ଉଠିବ ଆଖିରୁ ଲୁହ ଛଳ ଛଳ ବହି ଆସିବ ଆମେ ଦେଖିବା ସେତେବେଳେ ଭକ୍ତି ଆସିବ ଉପର ଠାଉରିଆରେ ଭକ୍ତି ମୁଁ କରିଦେଲି ଭଗବାନଙ୍କୁ ପାଇଗଲି ଏସବୁ କହିଲେ ହେବ ନାହିଁ ପ୍ରକୃତ ଭକ୍ତିକୁ ଆଣିବା ଆମେ ଭକ୍ତି ଚେତନାରେ କ'ଣ ମମ ଗୁଣ ଗାବତ ଫୁଲ
କାର୍ଯ୍ୟକୁ ଦୂରେଇ ଦେଇ ହୃଦୟକୁ ପରିଷ୍କାର କରିଦେବା, ଗଙ୍ଗା ଜଳ ପରି ମନେ କରିଦେବା, ଏବଂ ଯେତେବେଳେ ପ୍ରଭୁଙ୍କୁ ନାମ ନେବା, ଯେତେବେଳେ ଗାଇବା, ଲୋମ ଟାଙ୍କୁରି ଉଠିବ, ହୃଦୟ ଥରଥର ହେଇଯିବ, ଆଖିରୁ ଲୁହ ଗଳି ପଡ଼ିବ, ସେତେବେଳେ ଆମେ ପ୍ରଭୁଙ୍କୁ ପାଖରେ ଭକ୍ତି ଅଛି ବୋଲି ଆମେ ଜାଣିବା। ପୁଣି କ'ଣ ହବ ଭକ୍ତି କେଉଁଠି ଆଉ କେଉଁଠି ବେଶୀ ଆସିବ, ଯେତେବେଳେ ଦର୍ଶନ କରିବା ପ୍ରଭୁ, ଏ ଚର୍ମଚକ୍ଷୁରେ ଦର୍ଶନ କରେ, ଯେତେବେଳେ ପ୍ରଭୁଙ୍କୁ ଆମେ ଦେଖିଦେବା, ସେତେବେଳେ ନିଶ୍ଚିତ ପ୍ରଭୁ ଆମର ଚର୍ମଚକ୍ଷୁକୁ ଜ୍ଞାନ ଚକ୍ଷୁରେ ପରିଣତ କରିଦେବେ। ଫଳ ପରମ ଅନୁପା, ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବା, ତାଠୁ ଭାଗ୍ୟର କଥା କିଛି ନାହିଁ। ପର୍ଶୁରାମ ମଧ୍ୟ ସେଇ କଥା କରିଛନ୍ତି, ଆଜି ପ୍ରଭୁଙ୍କୁ ଡାକି ଦେଇଛନ୍ତି, ତାଙ୍କ ହୃଦୟରୁ ଅଧେ ଚାଲିଗଲାଣି କ୍ରୋଧ। ଦର୍ଶନ କରିଦେବୁ, ଯେତେବେଳେ ତୋ ଆଖିରୁ ଛଳଛଳ ଲୁହ ବହିପଡ଼ିବ, ସେତେବେଳେ ତୁ ଜାଣି ମୁଁ ତୋ ପାଖରେ ଅଛି, ଆଉ କେଉଁଠି ନାହିଁ। ସେ ବେନିଆଙ୍ଗୁଳ ନିହତ କେଉଁଠି ଥାଏ, ସବୁଠି ମୁଁ ଅଛି, କିନ୍ତୁ ବେନିଆଙ୍ଗୁଳ ନିହତ ଯେତେବେଳେ ଭକ୍ତି ଆସିଛ, ତୋର ଅଙ୍ଗାଙ୍ଗୀ ମୋର ସାନ୍ନିଧ୍ୟ ତତେ କରିଦେବି, ତୁ ମୋର ପାଖକୁ ପଳାଇ ଆସିବୁ। ତେଣୁ ପର୍ଶୁରାମ ଆଜି କ'ଣ କରିଛନ୍ତି କହିଲେ, ପିତା ଅବଶ୍ୟ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମନ୍ତପ ପିତାରେ ପ୍ରତିଭା ପ୍ରତି ପ୍ରିୟନ୍ତେ ସର୍ବଦେବତା। ପିତା ଅବଶ୍ୟ ଧର୍ମ ସତ୍ୟ ଏବଂ ପ୍ରଥମ ଗୁରୁ, ଶ୍ରେଷ୍ଠ ଗୁରୁ, ଜ୍ଞାନ ଗୁରୁ, ସମସ୍ତ ଗୁରୁ ଭାବରେ ପିତା ହେଉଛନ୍ତି ଶ୍ରେଷ୍ଠ। ଆପଣଙ୍କ କଥା ରଖିବି, କିନ୍ତୁ ମାଙ୍କୁ ମାରିବା ପାଇଁ ମୋର ହାତ ଜଳମୁକ୍ତ ହେବ। ପର୍ଶୁରାମ, ତୁ ଯଦି ନ ମାରିବୁ ତାହେଲେ ମୁଁ ନିଜ ସ୍ୱହସ୍ତରେ ମାରିବି ଏବଂ ତତେ ଅଭିଶାପ ଦେବି, ତୁ ଏଇଠି ବଂଶ ଅଛୁ। ଚାହିଁଦେଲେ ପିତାଙ୍କୁ ପାଦ ସ୍ପର୍ଶ କଲେ, ଏ ଶଙ୍କର ଭଗବାନ, ପିତାଙ୍କ ଆଜ୍ଞା ମୁଁ ପାଳନ କରୁଛି, ମୁଁ ମାତାଙ୍କୁ ହନନ କରିବି, ପ୍ରାର୍ଥନା କରିବି। ଶଙ୍କରଙ୍କୁ କୁଠାର ଧରିଲେ, ମାଙ୍କୁ ଖାଇଲେ, ମୁଣ୍ଡ ଗଡ଼ି ଅଲଗା ହେଇଗଲା। ପର୍ଶୁରାମ କହିଲେ, ରେ ପର୍ଶୁରାମ, ଜମଦଗ୍ନି କହିଲେ, ପର୍ଶୁରାମ ପର୍ଶୁରାମ ବି ତୁ ଆଜ୍ଞା ରାଖୀ, ମାରି ମା ତୁ ଲୋକ ସବୁ ସାକ୍ଷୀ, ଦେବ ଦାନବ ଯେତେ ଯିଏ ଥିଲେ ସମସ୍ତେ ସାକ୍ଷୀ ହେଇଗଲେ ଯେ ପର୍ଶୁରାମ ନିଜର ମାତାକୁ ମାରିଦେଲେ ପିତାଙ୍କର କଥାରେ। କିନ୍ତୁ ଜନନୀ ଜନ୍ମଭୂମି ସ୍ୱର୍ଗା ଦବି କରିଅଛି, ପରମୁହୂର୍ତ୍ତରେ ପର୍ଶୁରାମ କହୁଛନ୍ତି, ପିତା କହିଲେ, ପର୍ଶୁରାମ ଏ ଯେଉଁ ତିନୋଟି ଭାଇ ରହିଲେ, ଏ ତିନିଟାକୁ ମାର। ପୁଣି ସଙ୍କଟରେ ପଡ଼ିଗଲେ ପର୍ଶୁରାମ, କହିଲେ କ'ଣ ମାତାଙ୍କୁ ମାରିଲି ପୁଣି ତିନି ଭାଇକୁ ମାରିବି, ନା ହଁ ମୋର ପିତା ଆଜ୍ଞା ଅବଜ୍ଞା କରିଛନ୍ତି, ସେମାନେ ଇଏ ପ୍ରକୃତ ପୁତ୍ର ନୁହଁ ମୋର, ୟାଙ୍କୁ ମାର। ତାହେଲେ କେତେ ନିର୍ଦ୍ଦୟ ପିତା ହେଇଥିଲେ ଦେଖ, ଇଏ ନିର୍ଦ୍ଦୟତାର ପରିଚୟ ଦିଏନି, ଇଏ ପରୀକ୍ଷାର ପରିଚୟ ଦେଉଛି। ଏଠୁ ବାଧ୍ୟ ହେଲେ ପର୍ଶୁରାମ ମାରିବା ପାଇଁ, ବଡ଼ ଭାଇମାନଙ୍କୁ ମାରିଦେଲେ, ସେଇ ବଡ଼ ଭାଇ ଆଜି ସାନ ହେଇଯାଇଛନ୍ତି, ଆଜି ପର୍ଶୁରାମ ବଡ଼ ସ୍ଥାନରେ ରହିଗଲେ। ଜମଦଗ୍ନି ଖୁସି ହେଇଗଲେ, କହିଲେ କ'ଣ ଚାହୁଁଛୁ, କି ବର ମାଗିବୁ ମାଗେ ପର୍ଶୁରାମ? ନା ପିତା, ମୁଁ ଆଉ କିଛି ଚାହେନା, ମୁଁ ନର୍କ ହେବାକୁ ନର୍କଗାମୀ ହେବାକୁ ଚାହୁଁଛି। ମୋର ମା ଯେତେବେଳେ ପାଖରେ ନାହିଁ, ଯିଏ ମୋତେ ଦଶ ମାସ ଦଶ ଦିନ କୋଳରେ ଧରିକି ଗର୍ଭରେ ସ୍ତନ୍ୟପାନ ଦେଇକି ବଡ଼ ମଣିଷଟେ କରିଛି, ପାଖରେ ନାହିଁ,
ପୁରା କିଛି ଦରକାର ନାହିଁ। ନା ନା ପରଶୁରାମ, ତା ଭାବିଲେ ହବ ନାହିଁ। ତତେ ମୁଁ ସ୍ୱଇଚ୍ଛାରେ ବର ଦଉଛି, ତୁ ଆଜୀବନ ତୁ ଅମର ହେଇକି ରହିବୁ। ତେଣୁ ସାତ ଜଣ ଯୋଉ ଅଛନ୍ତି ସପ୍ତ ଜୀବିତା, ପରଶୁରାମ ଅଛନ୍ତି ତା ଭିତରେ ଜଣେ, ଦ୍ରୋଣାଚାର୍ଯ୍ୟ ପୁତ୍ର ଅଶ୍ୱତ୍ଥାମା ଜଣେ, ବିଭୀଷଣ ଜଣେ, ହନୁମାନ ଜଣେ, କୃପାଚାର୍ଯ୍ୟ ଜଣେ, ବ୍ୟାସ ମଧ୍ୟ ଜଣେ। ତାହେଲେ ଏଇମାନେ ସବୁ ସପ୍ତତ୍ୱେ ଚିରଜୀବିତା, ଇଏ ଚିରଜୀବନ ପାଇଁ ଅମର ବର୍ତ୍ତମାନ ଯୁଗେ ଯୁଗେ ଅଛନ୍ତି। ତେଣୁ ପରଶୁରାମଙ୍କୁ ସ୍ୱଇଚ୍ଛାରେ ଯମଧଗ୍ନି ପିତା କହିଲେ, ତତେ ଅମର ବର ଦେଲି, ତୁ ଅମର ହେଇଯା। ଭଗବାନ ପରଶୁରାମ ଅନିଚ୍ଛା ସତ୍ୟ ବର ଗ୍ରହଣ କରିଛନ୍ତି। ପୁଣି ପିତା ପଚାରିଛନ୍ତି, କାହାର ଶ୍ରଦ୍ଧା ନାହିଁ? ସ୍ୱାମୀ ଯଦି ସ୍ତ୍ରୀକୁ ବିନା ଦୋଷରେ ମାରିଦିଏ, ସ୍ୱାମୀଙ୍କ ସ୍ନେହ ନାହିଁ ଅଛି? ସ୍ନେହ ଭରା କଣ୍ଠରେ କାନ୍ଦି କାନ୍ଦି କହୁଛନ୍ତି ଯମଦଗ୍ନି, ବାପାରେ ମୁଁ ସିନା ମାରିଦେବାକୁ କହିଲି, କିନ୍ତୁ ମୋର କ'ଣ ଧର୍ମ ଏଇଟା ହେଲା କି ନିଜ ସ୍ତ୍ରୀକୁ କ'ଣ ହସ୍ତରେ ମାରିବା, ପୁଅ ହାତରେ ମାରିବା କ'ଣ ଠିକ ହେଲା? ନା ମୁଁ ପିତୃହତା ହେଲି, ମାତୃହତା, ମୁଁ ଏ ପାପରେ ଭାଗି ହେଇଛି ପିତା, ନା ସେ ପାପରେ ଲାଗିବ ନାହିଁ ତତେ, ତୁ ଆଉ କ'ଣ ମାଗୁଛୁ ମାଗେ। ଉପଯୁକ୍ତ ଚିନ୍ତା ଆସିଲା ପରଶୁରାମଙ୍କର, କହିଲା, ହେ ପିତା, ତୁମେ ଯଦି ମୋତେ ଅମର ବର ଦେଲ, ତାହେଲେ ମୋ ମାତାକୁ ଦିବଦାନ ଦିଅ। ହେଲେ ମାତାକୁ ଦିବଦାନ ଦିଆଗଲା, ମୋ ଭାଇମାନଙ୍କୁ ବଞ୍ଚେଇ ଦିଅ, ଭାଇମାନଙ୍କୁ ଦିବଦାନ ଦିଆଗଲା। ପୁନର୍ବାର ସେ ସୁନାର ସଂସାର ଗଢ଼ି ଉଠିଲା, ରେଣୁକା କୁଣ୍ଢେଇ ପକେଇଲେ ପରଶୁରାମଙ୍କୁ, ଧନ୍ୟରେ ପରଶୁରାମ ତତେ ମୁଁ ଆଶୀର୍ବାଦ କରୁଛି, ତୁ ଅଜୟ ହେଇଯା, ଅମର ହେଇଯା, ତତେ କେହି ମାରିପାରିବେ ନାହିଁ, ତୁ ଏ କ୍ଷତ୍ରିୟ ଏବଂ ଦୁଷ୍ଟ ଦାନମାନଙ୍କୁ ନିପାତ କରିଦେ। ଏତିକି ବେଳେ କ'ଣ ହେଇଛି, ଯେତେବେଳେ ପରଶୁରାମ ଦିଗ୍ବିଜୟ କରୁଛନ୍ତି, ବୀରତ୍ୱ ସହିତ ଫର୍ସା ଧରି କ୍ରୋଧିତ ହେଇକରି ଗତି କରୁଛନ୍ତି, ତାଙ୍କର ରାଗ ରହିଲା କେଉଁଠି? ଗୋଟିଏ ରାଗ ରହିଲା ସହସ୍ରାର୍ଜୁନ ପାଖରେ। ସେତିକିବେଳେ ସହସ୍ରାର୍ଜୁନ କ'ଣ କରିଛନ୍ତି, ସସନ୍ୟ ଆସିକିରି ସେଇ କାମଧେନୁଟିକୁ ନେଇକିରି ଯିବା ପାଇଁ ଚେଷ୍ଟା କରିଛନ୍ତି, ଏବଂ ଯୁଦ୍ଧ କରିବା ପୂର୍ବରୁ ପରଶୁରାମ ତାଙ୍କର ଶଙ୍କର ଭଗବାନ ମନ୍ଦିରକୁ ଯାଇଛନ୍ତି। ଇତ୍ୟବସରେ ସେ ଯୁଦ୍ଧ ଆଉ ନକରି ଯମଦଗ୍ନିଙ୍କୁ ମାରିଦେଇ, ପିତାକୁ ମାରିଦେଇଛି ମଧ୍ୟ, ମାରିଦେଇ ସେ କାମଧେନୁଟିକୁ ନେଇକି ପଳାଇଛି। ଯେତେବେଳେ ଭଗବାନ ଶଙ୍କରଙ୍କର ମନ୍ଦିରରୁ ଫେରୁଛନ୍ତି, ଦେଖିଲେ ପିତା ରକ୍ତ ଧୁଡ଼ୁବୁଡ଼ୁ ହେଇ ପଡ଼ିଛନ୍ତି, ମୁଣ୍ଡମଣ୍ଡି ଅଲଗା ହେଇଛି, ମା କାନ୍ଦୁଛନ୍ତି, ଭାଇମାନେ କାନ୍ଦୁଛନ୍ତି, କିଏ ମାଇଲା ନା ସହସ୍ରାର୍ଜୁନ ମାଇଲା? ସେଇଠୁ ପବନ ବେଗରେ ଗତି କରି ସହସ୍ରାର୍ଜୁନ ସହିତ ଯୁଦ୍ଧ କରି ତାର ସହସ୍ର ହାତକୁ ଆଗ ଖଣ୍ଡନ କରି, ତାପରେ ତାକୁ ଦୁଇ ଖଣ୍ଡ କରିଛନ୍ତି। ଦୁଇ ଖଣ୍ଡ କଲା ପୂର୍ବରୁ କହିଛନ୍ତି, ରେ ପାପି, ତୁମ ପିତାକୁ ଆଜି ମାରିଦେଲୁ, ମୋ କାମଧେନୁକୁ ନେଇ ଆସିଲୁ, ତତେ ମୁଁ ଛାଡ଼ିବି ନାହିଁ। ସହସ୍ରାର୍ଜୁନ ଯେତେ ଚେଷ୍ଟା କରିଛି ବଞ୍ଚି ରହିବା ପାଇଁ ଭଗବାନ ପରଶୁରାମ ଛାଡ଼ି ନାହାନ୍ତି, ତୋ ପରି ପାପି, ତୋ ପରି ପିତୃହତା, ମୁଁ ମୁଁ ଛାଡ଼ିବି ନାହିଁ କହି ତାକୁ ମାରିଛନ୍ତି। ସେଇଠି ରାବଣ ମଧ୍ୟ ବନ୍ଧା ହୋଇଥିଲା, ତାକୁ ମୁକ୍ତି କରିଛନ୍ତି। ସେଇଦିନଠୁ ଦଶାରଣ କ'ଣ କରିଛନ୍ତି, ଭଗବାନ ପରଶୁରାମଙ୍କୁ ଶତକୋଟି ପ୍ରଣାମ କରିକିରି ସେ ବଞ୍ଚିଲେ। ଭଗବାନ ପରଶୁରାମ କ'ଣ କରିଛନ୍ତି, ଯେତେବେଳେ ବିରାଜମାନ କରିଛନ୍ତି, ରାମଙ୍କ ଦରବାରରେ ପହଞ୍ଚନ୍ତି, ସେ ପ୍ରଭୁଙ୍କୁ ସ୍ମରଣ କରିଛନ୍ତି, ଯେଉଁ ରାମ ନାମ ଦିନେ ସଂସାରରେ ମୁକ୍ତି ପ୍ରଦାନ କରିବ, ଯେଉଁ ରାମ ନାମ ଦିନେ ପାପ ଖଣ୍ଡନ କରିବ। ଗୋଟିଏ କଥା କହିବା, ପରଶୁରାମଙ୍କର ବିଜୟ ପରେ ସେ କ'ଣ କରିଛନ୍ତି, ଯେତେବେଳେ ଶିବଧନୁ ଭଗ୍ନ ହେଇଛି ତା ପୂର୍ବରୁ ସେ କ'ଣ କରିଛନ୍ତି, ଏକବିଂଶ ବାର ନିକ୍ଷତ୍ରିୟ କରିଛନ୍ତି ପୃଥିବୀ, ଯେତେ କ୍ଷତ୍ରିୟ ବୀରମାନେ ଥିଲେ ସମସ୍ତଙ୍କୁ ମାରିଛନ୍ତି, ତେଣୁ ପରଶୁରାମଙ୍କୁ ସମସ୍ତେ ଭୟ କରିଛନ୍ତି। ଠିକ ସେହି ସମୟରେ ମହାରାଜ ଦଶରଥ 300 ରାଣୀ 350 ରାଣୀ ବୋଲି ଆମର ବାଲ୍ମୀକି ରାମାୟଣ ପ୍ରବଚନରେ କୁହାଯାଏ, କିନ୍ତୁ 3 ରାଣୀ ଶ୍ରେଷ୍ଠ,
ରାଣୀଙ୍କ ମଧ୍ୟରେ ସେ ସ୍ତ୍ରୀ ବେଶ ହୋଇକି ଦଶରଥ ମଧ୍ୟ ରହିଯାଇଥିଲେ, କ'ଣ ପରଶୁରାମ ଆସିଲେ। ତେଣୁ ପରଶୁରାମ ଯେତେବେଳେ ଗିନି ବଜେଇ ଘଣ୍ଟ ବଜେଇ ବାହାରେ ଚାଲିଯାଆନ୍ତି, ସମସ୍ତ ରାଜାମାନେ ଭୟଭୀତ ହୋଇଯାଆନ୍ତି। ନିଜେ ଦଶରଥ ମଧ୍ୟ ଭୟଭୀତ ହୋଇକି ଗୋଟେ ନାରୀ ବେଶ ହୋଇକି ରହିଯାଇଛନ୍ତି। ପରଶୁରାମ ଯାଇ ଅଯୋଧ୍ୟାରେ ପହଞ୍ଚନ୍ତି, ଡାକିଛ ନୀଳ ଦଶରଥ, ଏ ନୀଳ ତୁ ବାହାରି ଆସେ। କିନ୍ତୁ ଦଶରଥ ଆସିନାହାନ୍ତି। କୌଶଲ୍ୟା କହିଛି, ସୁମିତ୍ରା ଆସି କହିଛନ୍ତି, ପ୍ରଭୁ ଆମ ସ୍ୱାମୀକୁ ତୁମେ ଛାଡ଼ି ଦିଅ, କେତେ କ୍ଷତିରେ ପାଇଲଣି ସ୍ୱାମୀ, ନିର୍ଦ୍ଦୋଷ ନା? ହଁ ନିର୍ଦ୍ଦୋଷ ହେଇଥିପାଇଁ ଗୋଟେ ସ୍ତ୍ରୀ ବେଶ ହେଇକି ସେ ରହିଛି ନାରୀମାନଙ୍କ ବିଷୟରେ, ମୁଁ ନାରୀକୁ ମାରେ ନାହିଁ, ତେଣୁ ମୁଁ ତତେ ଅଭୟ ଦେଲି। ଭଗବାନ ପରଶୁରାମ ଜାଣୁଛନ୍ତି, ଇଏ ଦଶରଥ ମୋ ପାଖରେ ବା ଏ ଅଯୋଧ୍ୟାରେ ବା ସୂର୍ଯ୍ୟବଂଶରେ ପ୍ରଭୁ ରାମଚନ୍ଦ୍ର ଯେ ଜନ୍ମ ନେବେ, ତେଣୁ ସେଇଠି ତାକୁ ଛାଡ଼ିକି ଆସିଛନ୍ତି। ଏପରି ଅବସ୍ଥାରେ ପରଶୁରାମ ଆସିକିରି ଯେତେବେଳେ ପହଞ୍ଚି ଯାଇଛନ୍ତି,